ସର୍ଟିଂ ପରେ ଏକ୍ସେଲର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ଆସିଲା। ଏଠି ମୁଁ ଯେବେ କ୍ଲିକ୍ କରୁଛି ତ ଏଠି ମୁଁ ଗୋଟେ ନ୍ୟୁ ସିଟ୍ ଇନସର୍ଟ କରିଲି। ତ ଏକ୍ସେଲର ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଚାର୍ଟସ। ତ ଚାର୍ଟ ପାଇଁ ଆମକୁ ଗୋଟେ ଟେବଲ୍ କରିବା ପାଇଁ ପଡ଼ିବ। ସପୋଜ୍ ମୁଁ ଏଠି ଲେଖିଲି ରାଇସ୍, ହ୍ୱିଟ୍, ଅଏଲ୍, ପଟାଟୋ। ତ ଫାର୍ଷ୍ଟ ଆମେ ସିଙ୍ଗୁଲାର ଚାର୍ଟ କରିବା, ସପୋଜ୍ 15, 18, 32, 62, 45। ତ ବର୍ତ୍ତମାନ ମୁଁ ଏତିକ ସିଲେକ୍ଟ କରିଲି। ତ ଏଠି ଆପଣ ହେଡ଼ିଂ ଲେଖିବା ପାଇଁ ପଡ଼ିବ ଆଇଟମ୍ ପ୍ରାଇସ୍। ତ ବର୍ତ୍ତମାନ ମୁଁ ଏଇଠୁ ଏଇ ପର୍ଯ୍ୟନ୍ତ ସିଲେକ୍ଟ କରିଲି। ଇନସର୍ଟକୁ ଯିବେ, ଏଇଠି ଆପଣ ଚାର୍ଟର ବିଭିନ୍ନ ପ୍ରକାର ଅଛି। ତ ୟା ଭିତରୁ ଆପଣ ଚୁଜ୍ କରିପାରିବେ କଲମ୍ ଚାର୍ଟ, ୟା ଭିତରୁ କେଉଁଟା ଦରକାର, କିମ୍ବା ଲାଇନ୍ ଚାର୍ଟ ଦରକାର, କିମ୍ବା ପାଇ ଚାର୍ଟ ଦରକାର। ତ କେଉଁ ହିସାବରେ କେମିତି ଚାର୍ଟିଂ କରିଲେ ଆପଣଙ୍କର ଅପସନ୍ସ ଆସିବ, ତ ସେହି ହିସାବରେ ଆପଣ ବ୍ୟବହାର କରିବେ। ଏଠି ମୁଁ ପାଇ ଚାର୍ଟ କ୍ଲିକ୍ କରିଲି। ତ ଏଇଟାର ଭାଗ ଦେଖିକି ଜଣେ ଜାଣିପାରିବେ ଯେ ଏଇ ଭାଗଟା ଅଧିକା, ଇଏ କ'ଣ, ଇଏ ହେଉଛି ଅଏଲ୍। ମାନେ ଏଇଠି ନମ୍ବରରେ ଆମେ ଯେଉଁ ଜିନିଷ ଜାଣିବାଟା କଷ୍ଟ, ସେଇ ଜିନିଷଟା ଗ୍ରାଫରେ ଜାଣିବା ବହୁତ ସହଜ ଲାଗେ। ତ ସେଥିପାଇଁ ଆମେ ଚାର୍ଟସ୍ କରନ୍ତି, ଆଉ ଚାର୍ଟସ୍କୁ ଡାଟା ଅନୁସାର ପ୍ରିପାରେସନ୍ କରାଯାଏ। ତ ଏଇଟା ହେଉଛି ସିଙ୍ଗୁଲାର ଚାର୍ଟ, ଆପଣ କେବଳ ଆଇଟମ୍ସ ରହିଲା ଆଉ ଗୋଟେ ପ୍ରାଇସ୍ ରହିଲା। ଆହୁରି ବହୁତ ପ୍ରକାର ଚାର୍ଟସ୍ ଅଛି ଯେଉଁଥିରେ କମ୍ପାରିଜନ୍ କରାଯାଏ, ଯେଉଁଥିରେ ଆପଣଙ୍କର ସିଙ୍ଗଲ ଆଇଟମ୍ସ ରହିବ କିନ୍ତୁ ଆମାଉଣ୍ଟସ୍ ଗୁଡ଼ା ଭେରାଇଟିଜ୍ ରହିବ। ସପୋଜ୍ ମୋର ଆଉ ଗୋଟେ ଏକ୍ସାମ୍ପଲ୍ କରୁଛି, ସପୋଜ୍ ସେମ୍ ଅପସନ୍ସ ମୁଁ ୟାକୁ ସିଲେକ୍ଟ କରିଲି, ୟାକୁ କପି କରିକି ଏଇଠି ପେଷ୍ଟ କରିଦେଲି। ତ ବର୍ତ୍ତମାନ ମୁଁ ଏଇଠି ଲେଖୁଛି ଇୟର 1996। ତ ଏଇଠି ମୁଁ ଲେଖୁଛି ଇୟର 2000। ଏଇଠି ମୁଁ କରିଲି 25, 24, 15, 69, 79। ତ ବର୍ତ୍ତମାନ ମୁଁ ଏଇଟାକୁ ସିଲେକ୍ଟ କରୁଛି, ତାପରେ ଇନସର୍ଟକୁ ଯାଉଛି, କଲମ୍ ଉପରେ କ୍ଲିକ୍ କରୁଛି। ବର୍ତ୍ତମାନ ମୁଁ ସପୋଜ୍ ଏଇ ଚାର୍ଟ ଉପରେ କ୍ଲିକ୍ କରିଲି। ଏଇଟା ଦେଖନ୍ତୁ ଏଇଠି ଗୋଟେ ମଲ୍ଟିପୁଲ କମ୍ପାରିଜନ୍ ଆପଣ ପାଇଲେ, ସେମ୍ ରାଇସ୍ ପୂର୍ବ ବର୍ଷ କେତେ ଥିଲା, ଏଇ ବର୍ଷ କେତେ ଅଛି, ହ୍ୱିଟ୍ କେତେ ଥିଲା, କେତେ ଅଛି। ତ ଏଇଟା ବଢ଼ିଲା କି କମିଲା ଏଇଟା ଆମେ ଗୋଟେ ସହଜ ଭାବରେ ଜାଣିପାରିଲେ। ତ ଆମେ ୱାର୍ଡରେ ବି ଯେଉଁ ଚାର୍ଟ ଇନସର୍ଟ କରିବା ପାଇଁ କୁହାଯାଇଥିଲା, ତ ଏକ୍ସେଲରେ ବି ସେ ଚାର୍ଟଟା ସେମ୍ ପ୍ରୋସେସ୍, କିନ୍ତୁ ପ୍ରୋଫେସନାଲି ଚାର୍ଟ ଅଧିକାଂଶ ଲୋକ ଏକ୍ସେଲରେ ହିଁ ତିଆରି କରନ୍ତି। ତ ସବୁ ପ୍ରକାର ଡାଟା ଦେଲେ ସେହି ଅନୁସାରେ କମ୍ପ୍ୟୁଟର ବିଭିନ୍ନ ପ୍ରକାରର ଚାର୍ଟ ତିଆରି କରିକି ଦେଇପାରିବ।